हेलो फ्रेंड नमस्कार गुड इवनिंग चलंतु जानी नबा आज संध्या बेलर सबकिछि टॉप न्यूज अपडेट देश विदेश ठू आरंभ करी ओडिशार समस्त जिलार गुरुत्वपूर्ण खबर जानी पारिबे सेथिपाई आपनको अनुरोध भिडियोटी शेष जाए निश्चय देखिबे भिडियो को लाइक करिबे जहाद्वारा आज संध्या बेलर सबकिछि टॉप न्यूज अपडेट जानी पारिबे। परवर्ती खबर आज ओडिशार 9टी जिलार कालबैशाखी वर्षा हबो एने भुवनेश्वर पाणीपाग केन्द्ररु सूचना दिए जाइछि। विशेष करि आज संध्यारु बालेश्वर भद्रक जाजपुर केन्द्रापड़ा कटक जगतसिंहपुर केन्दुझर मयूरभंज ढेंकानाल कंधमाल और बौद्ध जिले में कालबैशाखी वर्षा हो बोली खबर मिली। परवर्ती खबर ओडिशा रे मोट 7276 जन डाक्तर को निजुक्ति दिया ओडिशा लोकसेवा आयोग पक्षर विज्ञप्ति प्रकाश पाई आवेदन पत्र आह्वान कर चलित मास 18 तारीख रो आवेदन प्रक्रिया आरंभ हो सेप्टेम्बर 18 तारीख रे शेष हम ऑनलाइन रे परीक्षार्थी माने आवेदन करिपारिबे बोली ओपीएससी पक्षर सूचना दिया जाइथिबार खबर मिली। परवर्ती खबर रुहंतु सावधान मोदी सरकार आणिले नुआ नियम परिचय लुचाई विवाह किंबा पदोन्नतिर आशा देखाई जौन संपर्क कले एवे 20 वर्ष जेल सजा हबो एने लोकसभा रे बिल पार करिसंती केन्द्र गृहमंत्री अमित शाह बोली खबर मिली। अर्थात एवे परिचय लुचाई जो माने विवाह करिवे सेमानकु 20 वर्ष जेल दंड हबो बोली खबर मिली। परवर्ती खबर बिजुली बिल देउनाहंती ओडिशार सरकारी कॉलेज राज्यर 165 महाविद्यालय बिजुली बिल दीर्घ दिन हला बकेया पड़ी बालेश्वर मयूरभंज भद्रक जाजपुर एवं केन्दुझर जिले में 165 महाविद्यालय उपरे जून सुधा 25 लाख टंकार बिल बाकी रही थिबार खबर मिली। परवर्ती खबर ग्राहकों को बड़ झटका बढ़ला घर ऋण सुध जदि आपण बैंक रु होम लोन आणुचंती तेबे आपण को एबे अधिक ईएमआई टंका देबा को पड़िबो एने डीओबी बैंक निजर होम लोन रे वृद्धि करथिबार खबर मिली। एबे होम लोन रो सुधार बैंक 7.95% रु 8% को वृद्धि करिछि फळरे जेउ माने घर लोन आणुचंती सेमानकु अधिक ईएमआई टंका एबे भरिबाकु पडिबो बोली खबर मिलिछि। परवर्ती खबर ट्रेन फेल बा विलंब हेले फेरी पाइबे टिकट टंका रेलवे जारी कला नुआ नियम। नियम अनुसारे जदि आपणक ट्रेन फेल हो जाइछि किबा 3 घंटारु अधिक विलंब रे ट्रेन चालुछि तेबे एपरि परिस्थिति रे यात्री टीडीआर दाखल करि टंका फेरस्त पाइपारे बोली रेलवे पक्षर नुआ नियम जारी कर खबर मिली। टीडीआर दाखल करने पर 60 दिन पर आपण निज टिकट टंका फेरी पाइबे बोली खबर मिली। परवर्ती खबर ओडिशा रे 17 मिलित विरोधी दल रणहुंकार मोदी हटाओ देश बचाओ नवीन हटाओ ओडिशा बचाओ नारा दिया जाइछि। सेपटे आगको 2024 विधानसभा और लोकसभा निर्वाचन आसुथिबारो ओडिशार 17 विरोधी दल एकत्रित होती सेबड़े मोदी हटाओ देश बचाओ 23 वर्ष धरी शासन करुथिबा ओडिशा को नवीन को हटाइबा पई 17 मिलित विरोधी दल रणहुंकार देथिबारो खबर मिली। परवर्ती खबर हर घर त्रिरंगा अभियान समस्त को सामिल हेबा पई अनुरोध कले प्रधानमंत्री नरेन्द्र मोदी। निजर घर किंबा ऑफिस रे त्रिरंगा लहराइबा पाई प्रधानमंत्री नरेंद्र मोदी देशवासी को अनुरोध करथिबार खबर मिली। परवर्ती खबर प्रथम दिन रे 40 कोटी टंका आय कला गदर 2 फिल्म को नहीं प्रशंसा कले सलमान खान। सेबड़े अभिनेता सन्नी देवल को गदर 2 प्रेक्षालय रे मुक्ति लाभ करिछि जहाकु नहीं सबुआड़े आलोचना होउथिबा बळे एबे गदर फिल्म को प्रशंसा करिसंती सलमान खान बोली खबर मिली। परवर्ती खबर रुहंतु सावधान एणकी रास्ता रे गाई गोरु को छाड़िले उठाई नब बीएमसी। एबडे गोरु गाई को मालिक नेबा को चाहिले नियाजीव आईनगत पदक्षेप। एबे जेउ माने रास्ता रे गाई गोरु छाड़िबे सेही गाई गोरु को उठाई नब भुवनेश्वर महानगर निगम बोली निर्देश देथिबार खबर मिली। परवर्ती खबर एबे गोटिए फोन रे चलाई पारिबे एकाधिक व्हाट्सएप अकाउंट आसिला नुआ फीचर। नुआ फीचर को लॉन्च करिछि मेटा बोली खबर मिली। एथिपाई लोक माने व्हाट्सएप को अपडेट करी एही नुआ फीचर पाई पारिबे बोली खबर मिली। परवर्ती खबर वार्धक्य भत्ता टंका आवेदन कले मुख्यमंत्री नवीन पटनायक भाई निजको असहाय दर्शाइले दिलीप। सेबड़े
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ବାପା ପୁଅ ଭାଇ ଦିଲ୍ଲୀପ ପଟ୍ଟନାୟକ ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ଓ କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ନିଜକୁ ସାମିଲ କରିବା ପାଇଁ ସେ ଆବେଦନ କରିଥିବାର ଖବର ମିଳିଛି। ଏହି ଖବର ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଚତୁର୍ଥ T20 ମ୍ୟାଚ୍। ଆଜି ଭାରତ ପାଇଁ କରବା ମୋର ପରିସ୍ଥିତି। ଯଦି ଆଜିର ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ଟିମ୍ ଜିତୁଛି ତେବେ ସିରିଜ୍କୁ ନିଜ ନାମରେ କରିବାରେ ସଫଳ ହେବ। ଭାରତକୁ ସିରିଜ୍ ଜିତିବାକୁ ହେଲେ ଆଜିର ମ୍ୟାଚ୍ ଜିତିବାକୁ ପଡ଼ିବ ବୋଲି ଖବର ମିଳିଛି। ଏହି ଖବର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଜି ଏହି ଜଳ ବିବାଦର ଶୁଣାଣି ହେବ। ଜଷ୍ଟିସ୍ SM ଖାଲୱାନଙ୍କ ଦ୍ୱାରା ଗଠିତ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। କାରଣ ଛତିଶଗଡ଼ ମହାନଦୀକୁ ପାଣି ରୋକୁଥିବାରୁ ଓଡ଼ିଶାରେ ଚାଷ ଜମି ମରୁଡ଼ି ପଡ଼ୁଛି। ତେଣୁ ମହାନଦୀକୁ ପାଣି ଛାଡ଼ିବା ପାଇଁ ଏବେ ବୈଠକ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜିଠୁ ଦୁଇଦିନିଆ ୱାଇନାଡ ଗସ୍ତରେ ଯିବେ। ନିକଟରେ ଲୋକସଭାର ସଦସ୍ୟତା ଫେରି ପାଇବା ପରେ ଏହା କଂଗ୍ରେସ ନେତାଙ୍କ ପ୍ରଥମ ୱାଇନାଡ ଗସ୍ତ ବୋଲି ଖବର ମିଳିଛି। ୱାଇନାଡରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବେ ରାହୁଲ ଗାନ୍ଧୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ 30,041 GDS ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଛି। ଏଥିରେ ଭାରତରେ ବିଭିନ୍ନ ରାଜ୍ୟର ଗ୍ରାମାଞ୍ଚଳରେ ଥିବା ଶାଖା ଡାକ ଘରେ ଖାଲି ପଡ଼ିଥିବା ବ୍ରାଞ୍ଚ ପୋଷ୍ଟମାଷ୍ଟର ଓ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ପଦବୀରେ ନିଯୁକ୍ତି ଦିଆଯିବ। ନିଯୁକ୍ତି ଜରିଆରେ ଓଡ଼ିଶାର ବିଭିନ୍ନ ଡାକଘରେ ଖାଲି ଥିବା 1279 ପଦବୀ ପୂରଣ ହେବ। ଏଥିପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 23 ରହିଛି। 10ମ କିମ୍ବା ଯୁକ୍ତ 2 ପାସ୍ କରିଥିଲେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ପକ୍ଷୀ ଶିକାର କଲେ ଦେବାକୁ ପଡ଼ିବ 5,000 ଜରିମାନା, ଆସିଲା ନୂଆ ନିୟମ। ସେପଟେ ମୌସୁମୀ ଆଗମନରେ ପ୍ରତିବର୍ଷ ଗାଁକୁ ଆସନ୍ତି ଗେଣ୍ଡାଳିଆ। ସେମାନେ ଆସିଲେ ଭଲ ଫସଲ ହେବ ବୋଲି ଗ୍ରାମବାସୀଙ୍କର ବିଶ୍ୱାସ ରହିଛି। ଏଣୁ ଗ୍ରାମବାସୀ ଗେଣ୍ଡାଳିଆ ସୁରକ୍ଷା ନେଇ ତତ୍ପର ହୋଇଯାଇଛନ୍ତି। ଏଥିପାଇଁ ଗାଁରେ କଠୋର ନିୟମ ଜାରି କରାଯାଇଛି। ଯଦି କେହି ଗେଣ୍ଡାଳିଆଙ୍କ ଶିକାର କରନ୍ତି ବା ତାଙ୍କୁ ମାରନ୍ତି ତେବେ ତାଙ୍କୁ 5,000 ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଜାରି କରାଯାଇଛି। ଏଭଳି ନିୟମ ଜାରି କରାଯାଇଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ ପଳାଶୁଣୀ ଗାଁରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟେସ୍ଲାର ମୁଖ୍ୟ ଏଲେନ୍ ମସ୍କ ଓ ମେଟା ମୁଖ୍ୟ ମାର୍କ ଜୁକରବର୍ଗଙ୍କ ମଧ୍ୟରେ ବହୁ ପ୍ରତୀକ୍ଷିତ କେଜ୍ ଫାଇଟ୍ ଇଟାଲୀରେ ଅନୁଷ୍ଠିତ ହେବ। ଏନେଇ ଟ୍ୱିଟର ସିଓ ଏଲେନ୍ ମସ୍କ ସୂଚନା ଦେଇଥିବାର ଖବର ମିଳିଛି। ତେବେ ଏହି ଲଢ଼େଇରୁ ଯେଉଁ ଟଙ୍କା ଆୟ ହେବ ତାହା ବୟସ୍କଙ୍କ କଲ୍ୟାଣ ପାଇଁ ଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଘର ଦୁର୍ନୀତି ଉଭୟ PO ଓ ହିତାଧିକାରୀଙ୍କୁ ଜେଲ୍ ଦଣ୍ଡ ହେଲା। ଗୋଟିଏ ପଟେ ସରକାର ଗରିବ ଲୋକଙ୍କୁ ପକ୍କା ଘର ମାଗଣାରେ ଯୋଗାଇ ଦେଉଛନ୍ତି, କିନ୍ତୁ କିଛି ସରକାରୀ ହିତାଧିକାରୀ 10,000-5,000 ଲାଞ୍ଚ ମାଗୁଛନ୍ତି ଘର ପ୍ରଦାନ କରିବା ପାଇଁ। ଏଭଳି ସ୍ଥିତିରେ କଳାହାଣ୍ଡି ସ୍ୱତନ୍ତ୍ର କୋର୍ଟ ଗୋଟିଏ ମାମଲାର ଶୁଣାଣି କରି କର୍ଲାମୁଣ୍ଡା ବ୍ଲକର ପୂର୍ବତନ PO ରାଜକିଶୋର ସାହୁଙ୍କ ସହ ହିତାଧିକାରୀ କିଶନ କୁମାରଙ୍କୁ 2 ଜେଲ୍ ଦଣ୍ଡାଦେଶ ଦେଇଛନ୍ତି ଏବଂ 10,000 ଜରିମାନା କରିଥିବାର ଖବର ମିଳିଛି। ଆବାସ ଘର ଯୋଗାଇ ଦେବା ପାଇଁ ଲୋକଙ୍କ ଠାରୁ ଲାଞ୍ଚ ନେଉଥିବାରୁ ସେମାନଙ୍କୁ ଏବେ ଜେଲ୍ ଦଣ୍ଡାଦେଶ ଦିଆଯାଇଥିବାର ଖବର ମିଳିଛି। ଆପଣଙ୍କ ପଞ୍ଚାୟତରେ ଯଦି ଆବାସ ଘର ପାଇଁ ଲାଞ୍ଚ ମଗାଯାଉଛି ଆପଣ ମଧ୍ୟ ଅଭିଯୋଗ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସ୍କୁଲରେ ବ୍ୟାପୁଛି ଝାଡ଼ା ବାନ୍ତି, 80+ ଛାତ୍ରଛାତ୍ରୀ ଆକ୍ରାନ୍ତ। ସେପଟେ ସମ୍ବଲପୁରର ଜବାହରଲାଲ ନବୋଦୟ ବିଦ୍ୟାଳୟରେ ବ୍ୟାପିଛି ଝାଡ଼ା ବାନ୍ତିର ଆତଙ୍କ। ଅନେକ ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହୋଇଥିବାର ଜାଣିବାକୁ ମିଳିଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଚିକିତ୍ସା ଜାରି ରହିଥିବାର ଖବର ମିଳିଛି। ତେବେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଶେଷ ହେଲା ସଂସଦର ମୌସୁମୀ ଅଧିବେଶନ, ଚର୍ଚ୍ଚାରେ ଥିଲା NDAକୁ BJDର ସମର୍ଥନ। ଚଳିତ ଥର
ଏନ୍ଡିଏରେ ଯେତିକି ବିଲ୍ ପାରିତ ହୋଇଛି ସର୍ବାଧିକ ଥର ବିଜୁ ଜନତା ଦଳ ଏନ୍ଡିଏକୁ ସପୋର୍ଟ କରିଥିବାର ଖବର ମିଳିଛି। ଫଳରେ ଏବେ ବିଜେପି ବିଜେଡି ଏକତ୍ରିତ ହୋଇଛନ୍ତି ବୋଲି କଂଗ୍ରେସ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବ ଲାଞ୍ଚୁଆ ଅଫିସରଙ୍କ ଯୁଗ? ଭିଜିଲାନ୍ସ ଜାଲରେ ପଡ଼ିଲେ ଲାଞ୍ଚୁଆ ଯନ୍ତ୍ରୀ। ଅନୁଗୁଳ ଉଠା ଜଳସେଚନ ବିଭାଗର ଉପକାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶରତ ପ୍ରଧାନ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିବାର ଖବର ମିଳିଛି। ଦୁଇଟି ପ୍ରକଳ୍ପର ଇଲେକ୍ଟ୍ରିକାଲ ଏଷ୍ଟିମେଟ୍ ଦେବା ପାଇଁ ଠିକାଦାର ଶ୍ରୀକାନ୍ତ ଦେହୁରୀଙ୍କ ଠାରୁ ଲାଞ୍ଚ ନେଉଥିବା ବେଳେ ଯନ୍ତ୍ରୀଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍ ବୋଲି ଖବର ମିଳିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କିଛି ସରକାରୀ କାମ କରିବାକୁ ହେଲେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ୁଛି, ଯାହାରି ଫଳରେ ଓଡ଼ିଶାବାସୀ ଅକଥନୀୟ ଅତ୍ୟାଚାରର ଶିକାର ହୋଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।